ଚଳିତ ବର୍ଷ ବର୍ଷା ଦିନ ଆରମ୍ଭରୁ ବର୍ଷା ବଦଳରେ ଟାଣ ଖରା ଚାଷୀଙ୍କ ନିଦ ହଜାଇ ଦେଲାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ପାଣିକୁ ଚାତକ ଭଳି ଚାହିଁ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବର୍ଷାର ଦେଖା ନାହିଁ। ପୂର୍ବରୁ ଜୁନ୍ ମାସ ଶେଷ ସୁଦ୍ଧା ଚାଷ କାମ ସରିଯାଉଥିବା ବେଳେ ଚଳିତ ବର୍ଷ ଚାଷ ପାଇଁ କାଳ ସାଜିଛି ବର୍ଷା। ଫଳରେ ଚାଷୀ ସଠିକ୍ ସମୟରେ ଚାଷ କାମ କରି ନ ପାରି ଚିନ୍ତାରେ ପଡ଼ିଛନ୍ତି। ଜଳସେଚନ ବିହୀନ ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଚାଷ କାମ ପାଇଁ ବର୍ଷା ପାଣି ଉପରେ ଭରସା କରିଥାନ୍ତି। କିଛି ଚାଷୀ ଟ୍ୟାଙ୍କର ପାଣି ଆଣି ଜମିରେ ମଡ଼ାଇ ତଳିକୁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ତ ଆଉ କେହି ଚାଷୀ ଜମିରେ ମୋଟର ଦ୍ୱାରା ପାଣି ମଡ଼ାଇ ରୁଆ କାମ କରୁଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ହେଉନଥିବା ଯୋଗୁଁ କାହାର ବିହନ ପୋଲା ହୋଇଗଲାଣି ତ କାହାର ରୁଆ କାମ ହୋଇଥିବା ବେଳେ ପାଣି ନଥିବାରୁ ଜମି ପାଟି ଆଁ କଲାଣି। ଫଳରେ ଚାଷୀମାନେ କେମିତି ଚାଷ କାମ କରି ନିଜ ପରିବାର ପୋଷଣ କରିବେ ଏବଂ ବିଭିନ୍ନ ବ୍ୟାଙ୍କ ଲେମ୍ସରୁ ନେଇଥିବା ଚାଷ ଋଣ ଟଙ୍କା କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ 1,04,000 ହେକ୍ଟରରେ ଧାନ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି। ଜିଲ୍ଲାରେ ଗତ ଜୁନ୍ ମାସରେ ହାରାହାରି 124 ମିଲିମିଟର ବର୍ଷା ହୋଇଥିଲା। ଜୁଲାଇ ମାସରେ ଆଦୌ ବର୍ଷା ନାହିଁ କହିଲେ ଚଳେ। ଜୁଲାଇ ମାସର 14 ଦିନ ବିତିଗଲାଣି। ଜୁଲାଇ 5ରୁ 8 ତାରିଖ ମଧ୍ୟରେ 4 ଦିନରେ ସ୍ୱଳ୍ପ ବୃଷ୍ଟିପାତ ହେବା ସହ ଜିଲ୍ଲାରେ ହାରାହାରି 44 ମିଲିମିଟର ବର୍ଷା ହୋଇଛି। ଧାରା ଶ୍ରାବଣରେ ଟାଇଁ ଟାଇଁ ଖରା ହୋଇଛି। ତଳି କିଆରିରେ ପାଣି ଅଭାବରୁ ତଳି ଘେରା ଫାଟି ଆଁ କଲାଣି। ଯଦି 3-4 ଦିନ ମଧ୍ୟରେ ବର୍ଷା ନ ହୁଏ ତେବେ ତଳି ପଡ଼ିଯିବା ଆଶଙ୍କା ରହିଛି।